ଯଦି କଣ କରୁଛି ସେଠି ମାମା ଦେଖିଲୁ ଖାଇବା ଭିଡ଼ିଓ କରିବା ନେଟଫ୍ଲିକ୍ସ ଲଗେଇ ସଜାବ ତାପରେ ଖାଇବା। ହଁ ହେଇ ତମେ ଏସି ଆସିଲାନି ହାଜେ ତମେ କେତେ ବାଜେ ଶୋଉଛ ହାଁ କୋଉ ଦିନ ଆଇଲା ଏ ଲଗେଇ ଲଗା ହବ କାଲି ତମେ କେତେ ଗରମ ହଉଛି କୁଲର ଅଛି କୁଲର କେମିତି ଏସି ବିସାରିଲନି ମୋ ଭାଇ ପଇସା ଏମିତି ବସଉଛ ଘର ଯେ ବୋଲିଆ କହୁଛନ୍ତି ଗୋଟେ ଭଲ ନେବ ଶୁଣି ମୁଁ ଲଗେଇଦେବି ଆମ କଥା ଜଣେ ଝିଅ ଅଛି ହାଁ ବଢ଼ିଆ ଦେଖ କଲରଟା ଭଲ ଲାଗୁଛି ବଢ଼ିଆ ଦେଖାଯାଉଛି ଚଳିବ ହଳଦିଆଟା ତମେ ଆଇସି ଲଗେଇ ମୋତେ ଡାକିବନି ଆଇସିରେ ଖାଇବା ନା ଭଲ ଲାଗିବ ଆଉ ଗରମ ଲାଗିବନି ନା ମୁଁ ଆପଣଙ୍କୁ କଥା କହିଲେ ନେବେ ଭଲ ଲାଗୁଛି ଭଲ ଦେଖାଯାଉଛି ତମେ ଭାଉଜ ସତରେ ଲାଷ୍ଟ ଭିଡ଼ିଓରେ ଏମିତି ଛାଡ଼ିଛ ବଢ଼ିଆ ଲାଗୁଛି ପାଖକୁ ଆସିକି ଏମିତି ଦେଖ ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଆଜି ଆମର ନନଭେଜରେ ଭାତ ହେଇଛି ମାଛ ଅଣ୍ଡା ଆଉ ସାଲାଡ଼ ଚାଲନ୍ତୁ ଷ୍ଟାର୍ଟ କରିବା 1 2 3 ଷ୍ଟାର୍ଟ ମାମା ଏବେ ଶହେ ସ୍ପିଡ଼ରେ ଖାଇବେ ଆସ୍ତେ ଆସ୍ତେ ଖାଇବା ଲାଷ୍ଟ ବେଳକୁ ଜୋରେ ଜୋରେ ଖାଇବା ବାପା ଆସିଲେ ବାଥରୁମ୍ ଅଧା ଖାଇକି ଚକୁడుଛନ୍ତି Bye.